2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ତେବେ ମ୍ୟାଚ୍ରେ କେମିତି ରହିବ ଖେଳାଳିଙ୍କ ପ୍ରଦର୍ଶନ, କାହା ଉପରେ ରହିବ ଦର୍ଶକମାନଙ୍କ ନଜର, ଅଧିକ ଆଲୋଚନା କରିବା। ଆମ ସହିତ ବିସିସିଆଇର ପୂର୍ବତନ କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତ ମହାନ୍ତି ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ ଏ ମ୍ୟାଚ୍ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ନମସ୍କାର। ମୋବାଇଲ ନ୍ୟୁଜ୍ 24x7 ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଫାଇନାଲରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦୁଇ ଶକ୍ତିଶାଳୀ ଦଳ ମୁହାଁମୁହିଁ ହେଉଛନ୍ତି। ଭାରତ 2007ର ସଫଳତାକୁ ପୁଣି ଥରେ ଦୋହରାଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲ ଯାଇଛି। କ'ଣ କହିବେ ସାର୍ ପ୍ରଥମେ ଦୁଇଟି ଟିମ୍କୁ ନେଇକି? ଦେଖନ୍ତୁ, ଭାରତ ଆଗରୁ ଗୁଡ଼ାଏ ଥର ଫାଇନାଲ୍ ଯାଇଛି, ଏଥର ଫାଇନାଲ୍ ଯାଇଛି, ଅପରାଜୟରେ ଫାଇନାଲ୍ ଯାଇଛି। ସାଉଥ୍ ଆଫ୍ରିକା ସେ ଅନୁସାରେ ମଧ୍ୟ ସେ ଅପରାଜୟରେ ମଧ୍ୟ ସେ ଯାଇଛି। ତେଣୁ ଅପରାଜୟ ପ୍ରଥମ ଥର ପାଇଁ ସେମାନେ ଯେହେତୁ ଯାଇଛନ୍ତି, ଫାଇନାଲ୍ ଯାଇଛନ୍ତି, ତାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଅଛି ଚାମ୍ପିୟନ୍ ହେବା ପାଇଁ। ଆଉ ସାଉଥ୍ ଆଫ୍ରିକା ବିଷୟ ଏତିକି କହିବି ଯେ ଆଗରୁ ଯେତେବେଳେ ସାଉଥ୍ ଆଫ୍ରିକା ବର୍ତ୍ତମାନ ଯେଉଁ ଟେଷ୍ଟ କ୍ରିକେଟ୍ ଯେଉଁ ଏଣ୍ଟ୍ରି କଲା, ତା ପୂର୍ବରୁ ତାଙ୍କର ଟିମ୍ ପୃଥିବୀର ଗୋଟେ ଶକ୍ତିଶାଳୀ ଦଳ ଗୋଟେ। ମାଇକ୍ ପ୍ରକ୍ଟର କୁହନ୍ତୁ, ବେରି ରିଚାର୍ଡସ୍ କୁହନ୍ତୁ, ବହୁତ ଭଲ ଭଲ ପ୍ଲେୟର୍ସ ସାଉଥ୍ ଆଫ୍ରିକାରେ ଥିଲେ। କିନ୍ତୁ ତାଙ୍କୁ ବୈଷମ୍ୟବାଦରୁ ତାଙ୍କୁ ବିରତ କରାଯାଇଥିଲା। କିନ୍ତୁ ଭାରତର ଏଥିରେ ଭାରତର ପ୍ରଚ୍ଛନ୍ନ ହାତ ଥିଲା ତାଙ୍କୁ ପୁନର୍ବାର ତାଙ୍କୁ ଟେଷ୍ଟ କ୍ରିକେଟରୁ ଷ୍ଟାଟସ୍ ଆଣିବା ପାଇଁ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ସେମାନେ ଲେବରିୟସ୍ କରୁଛନ୍ତି, କରିକି ସେମାନେ ଫାଇନାଲକୁ ଆସିଛନ୍ତି ଆଉ ଭଲ ଟିମ୍ ମଧ୍ୟ। କିନ୍ତୁ ସେମାନଙ୍କର ଖେଳ ଧାରା ଯାହା ମନେ ହେଉଛି, ସେମାନେ ପେସ୍ ଉପରେ ବେଶୀ ଆଟାକ୍ କରନ୍ତି ପେସ୍ ବୋଲିଂରେ। ଯଦିଓ ତାଙ୍କର କେଶବ ମହାରାଜ ତାଙ୍କର ଅଛନ୍ତି, ବଢ଼ିଆ ଲେଫ୍ଟ, ଗୋଟେ ବଢ଼ିଆ ସ୍ପିନର୍ସ ଅଛନ୍ତି। ତେଣୁ ତାଙ୍କୁ ଟିକେ ଜଗିବାକୁ ପଡ଼ିବ। ଅପର ପକ୍ଷରେ ଦେଖନ୍ତୁ, ଭାରତର ହେଉଛି ବର୍ତ୍ତମାନ ଗୋଟେ ସନ୍ତୁଳିତ ଦଳ ଅଛି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ପୁରା ସନ୍ତୁଳିତ ଦଳ। ସ୍ପିନ୍ କୁହନ୍ତୁ, ପେସ୍ କୁହନ୍ତୁ, ସେଇ ଭିତରେ ଭାରତର ଟୋଟାଲି ସନ୍ତୁଳିତ ଦଳ ଅଛନ୍ତି। ଆଉ ରୋହିତ ଶର୍ମା ଉଚିତ ମାର୍ଗରେ ଦଳକୁ ପରିଚାଳନା କରୁଛନ୍ତି। ସେଇଟା ବହୁତ ବଡ଼ ଜିନିଷ। ଗୋଟେ ଟିମ୍କୁ ଲିଗ୍ ପ୍ରାୟ ଅପରାଜିତ କରିବାଟା କେବେ ୱାର୍ଲଡ଼ କପ୍, ଲାଷ୍ଟ ଯେଉଁ ୱାର୍ଲଡ଼ କପ୍ ହେଲା, ସେଥିରେ ମଧ୍ୟ ଦେଖନ୍ତୁ, ଫାଇନାଲ୍ ପହଞ୍ଚିବା ଲିଗ୍ ପ୍ରବାହରେ ଗଲେ, ସେଇଟା ମଧ୍ୟ ବହୁତ ବଡ଼ କଥା ଥିଲା। ଏଇ ଟାଇମ୍ରେ ଏକ୍ଜାକ୍ଟଲି ସେମିତି ହେଇଛି ତାଙ୍କର। ନିଶ୍ଚିତ ତାଙ୍କର ଅଧିନାୟକ ଯେଉଁ ଦାୟିତ୍ୱଟା ବହୁତ ଭଲ ସୁଚାରୁ ଚଳାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାରତର ପଲା ଭାରି ହେଉଛି। ଆପଣ ଦେଖନ୍ତୁ, ଆମର ସ୍ପିନ୍ ଯେଉଁ ଅଛନ୍ତି ତିନି ଜଣ, ଅକ୍ଷର ପଟେଲ କୁହନ୍ତୁ, ଜାଡ଼େଜା କୁହନ୍ତୁ, ଲେଫ୍ଟ ଆର୍ମ ସ୍ପିନର ଯିଏ କୁଲଦୀପ ଯାଦବ, ସେ ବ୍ୟୁଟିଫୁଲ୍ ପକାଉଛନ୍ତି ତିନି ଜଣ ଯାକ। ତେଣୁ ତିନି ଜଣ ଯାକ ଲାଇନ୍ ଲେନ୍ଥ ବଢ଼ିଆ ପକାଉଛନ୍ତି। ଆଉ ସେ ତିନି ଜଣ ଯାକ ଏମିତି ପକାଉଛନ୍ତି, ଅନପ୍ଲେଏବୁଲ୍ କରିଦେଉଛନ୍ତି ଅପୋନେଣ୍ଟ ଟିମ୍କୁ। ତେଣୁ ନିଶ୍ଚିନ୍ତ ରୂପେ ଆମର ହେଉଛି ଗୋଟେ ଟିମ୍, ଗୋଟେ ସନ୍ତୁଳିତ ଦଳ। ବୋଲିଂରେ ଦେଖନ୍ତୁ, ଅର୍ଶଦୀପ ଅଛନ୍ତି, ବୁମରା ଅଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡିଆ ମଝିରେ ପକାଉଛନ୍ତି, ଯେଉଁ ସ୍ଲଗ୍ ଓଭର ପକାଉଛନ୍ତି। ସେ ନିଶ୍ଚିନ୍ତ ରୂପେ ବ୍ୟାଟ୍ସମ୍ୟାନ୍କୁ କମ୍ ରନ୍ ଦେଉଛନ୍ତି, ଯେଉଁଟା ପାଇଁକି ଆମ ଏଗେନଷ୍ଟରେ ଗୋଟେ ଅପୋନେଣ୍ଟ ଯେଉଁଟା ବଡ଼ ସ୍କୋର କରିବା ପାଇଁ ସକ୍ଷମ ହୋଇପାରୁନି। ଭାରତର ସାର୍ ବ୍ୟାଟିଂ ଅର୍ଡ଼ର ଦେଖିଲେ ସବୁବେଳେ ପାଇଁ ଷ୍ଟ୍ରଙ୍ଗରେ ଥାଏ। କିନ୍ତୁ ସାର୍, ଏଇ ଯଦି ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟ କଥା ଦେଖିବା ବିଶ୍ୱକପ୍ର, ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ଓପନିଂ ପାଇଁ ଓହ୍ଲାଉଛନ୍ତି। କିନ୍ତୁ ବିରାଟ କୋହଲିଙ୍କ କତିରୁ ଯେଉଁଭଳି ଇନିଂସ ଆଶା କରାଯାଉଛି, ସେଭଳି ପ୍ରଦର୍ଶନ ସେ କରିପାରୁନାହାନ୍ତି ଓପନିଂରେ। ଆକୁ ସାର୍ କ'ଣ କହିବେ? ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ନା କିଛି ପରିବର୍ତ୍ତନ ହେବା ଦରକାର, ବିଶେଷ କରି ଆଜି ପରି ବଡ଼ ମ୍ୟାଚ୍ ପାଇଁ? ଦେଖନ୍ତୁ, ବଡ଼ ମ୍ୟାଚ୍ ପାଇଁ ଟିକେ ପରିବର୍ତ୍ତନ କରିବା ନିହାତି ଦରକାର। ଆପଣ ଦେଖନ୍ତୁ, ଆମର ଲାଷ୍ଟ ମ୍ୟାଚ୍ ଯେଉଁ ସ୍କୋର କରିଥିଲେ, ଭଲ ସ୍କୋର କରିଥିଲେ। କିନ୍ତୁ ସେଥିରେ ଗୋଟିଏ ବ୍ୟତିକ୍ରମ ଦେଖାଥିଲା, ବିରାଟ କୋହଲି କ୍ରମାଗତ ସେ ତାଙ୍କର ଟିକେ ଫର୍ମ ନାହିଁ। ତାଙ୍କୁ ଯଦି ସେଇ ଡାଉନରେ ଟିକେ, ବିରାଟ କୋହଲି ସମସ୍ତେ ମାନିବାକୁ ବାଧ୍ୟ ଯେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ସିଏ ତାଙ୍କୁ ଓପନିଂ ନ ଦେଇକି ଯଦି ୱାନ୍ ଡାଉନ୍ ଦେବା, ଓପନିଂରେ ଯଦି ଆମେ ଜୟସ୍ୱାଲକୁ ଖେଳିବା, ସେଥିରେ ଗୋଟେ ଟିମ୍ ଲେଫ୍ଟ ରାଇଟ୍ରେ କମ୍ବିନେସନ୍ ରହିବ, ପ୍ଲସ୍ ବିରାଟ କୋହଲିକି ଟିକେ ଅଡ଼୍ ଲାଗିବ। ଗୋଟେ ଯେଉଁ ରେଗୁଲାର ଯିଏ ଖେଳୁ, ତାଙ୍କୁ ଟିକେ କିଛିଟା ହଁ, ଅବଜର୍ଭ କରିବା ପାଇଁ ଯେ ଟାଇମ୍ ମିଳିବ, ବେଷ୍ଟ ବଲ୍ ଟାଇମ୍ ଅବଜର୍ଭ ମିଳିବ, ଓପନିଂ ଖେଳିଲା ପରେ ତାଙ୍କୁ ମିଳିବ। ସେ ନିଶ୍ଚିନ୍ତ ରୂପେ ବିରାଟ କୋହଲି ଗୋଟେ ୱାନ୍ ଡାଉନ୍ ଦେଲେ ଭଲ ହେବ। ଆଉ ସେ ଶୁଭମ ଦୁବେ ଯେଉଁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଜି ତାଙ୍କ ଜାଗାରେ ଯଦି ୟାଙ୍କୁ ଖେଳାନ୍ତି, ଆମର ଜୟସ୍ୱାଲ ଖେଳାନ୍ତି, ଟିମ୍ ପାଇଁ ଗୋଟେ ଭଲ ଉପଯୁକ୍ତ ହେବ। ଆଉ ଦ୍ୱିତୀୟ କଥା, ଆମର ଫିଲ୍ଡିଂରେ ମାନ ଉନ୍ନତି କରିବାକୁ ପଡ଼ିବ। ଫିଲ୍ଡିଂ ମାନଟା ଉନ୍ନତି କରିବାକୁ ପରେ ଆମର ଗୋଟେ ଟିମ୍ଟାକୁ ସନ୍ତୁଳିତ ଦର ହୋଇଯିବ ଭାରତର। ସାର୍, ଭାରତର ବ୍ୟାଟିଂ ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଫିଲ୍ଡିଂ ଦେଖିଲେ ନିର୍ଦ୍ଦିଷ୍ଟ କେତୋଟି ଖେଳାଳିମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଢିଲା ଯାହା ଦେଖିବାକୁ ମିଳେ ଏବଂ ଦର୍ଶକମାନେ ମଧ୍ୟ କଥା ସ୍ୱୀକାର କରନ୍ତି ଯେ ଭାରତର ଫିଲ୍ଡିଂ ଢିଲା ଅଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାକୁ ଦେଖିଲେ ତିନୋଟି ଯାକ ଫର୍ମାଟ୍, ମାନେ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ସେମାନେ ଶକ୍ତିଶାଳୀ। ବିଶେଷ କରି ବୋଲିଂ ବାହିନୀ କଥା ତାଙ୍କର କହିଲେ, ଆପଣ ଯେହେତୁ ଟିକେ ପୂର୍ବରୁ କହୁଥିଲେ ପେସ୍ ବାହିନୀ ତାଙ୍କର ବେଶୀ ଶକ୍ତି। ତେଣୁ ଭାରତର ବ୍ୟାଟ୍ସମ୍ୟାନ୍ ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ଉପରେ ବେଶୀ ଧ୍ୟାନ। ଏମାନଙ୍କୁ ଅଡ଼ୁଆରେ ପକେଇଲା ଭଳିଆ ବିଶେଷ କରି ତାଙ୍କର ବୋଲର କେଉଁମାନେ ନିଶ୍ଚିତ ଭାବରେ ଚାହିଁବେ? ଦେଖନ୍ତୁ, ତାଙ୍କର ଯେହେତୁ ସ୍ଲୋ ପିଚ୍ ଅଛି ଏଇଟା, କେଶବ ମହାରାଜ ଟିକେ ଅଡ଼ୁଆ କରିପାରନ୍ତି। ବାକି ଅନ୍ୟ ସେମିତି ଏଫେକ୍ଟ ବି ହେବନି, କାହିଁକିନା ପେସ୍ ବୋଲିଂ ସେତେ ଏଫେକ୍ଟ ହେବନି ଏଠି ଆଜ୍ଞା। ରବାଡ଼ା ସେତେ କିଛି ହେବନି। ରବାଡ଼ାକୁ ଅଲରେଡ଼ି ଆମେ ଖେଳିଛୁ, ତାଙ୍କୁ ଆଇପିଏଲ୍ ଖେଳିଛୁ, ଅଭ୍ୟାସ ହେଇଯାଇଛି ତାଙ୍କ ସହିତ ଖେଳିକିରି। ତେଣୁ ରବାଡ଼ା ସେତେ କିଛି ଏଫେକ୍ଟ ହେବେନି। କିନ୍ତୁ ଭଲ ବୋଲର୍ସ, କିନ୍ତୁ ଆମେ ଏକା ଯେହେତୁ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ସବୁ, ବହୁତ ଭଲ ଟିମ୍ ସାଉଥ୍ ଆଫ୍ରିକା, କିନ୍ତୁ ସେଇଟା ଭଲ କରିବେ। ଦ୍ୱିତୀୟ କଥା ଫିଲ୍ଡିଂ, ଯେଉଁ ଆପଣ କହିଲେ, ଫିଲ୍ଡିଂଟାରେ ମାନ ଟିକେ ଉଜ୍ଜତ କରିବାକୁ ପଡ଼ିବ ଆମକୁ। ଆପଣ ସମସ୍ତେ ମାନିବାକୁ ମଧ୍ୟ ଫିଲ୍ଡିଂରେ ଆମର ଆଟେଣ୍ଟିଭ୍ ହେବା ପିଚ୍। ସେମିତି ଗୋଟେ ଗୋଟେ ମ୍ୟାଚ୍ରେ ଦେଖନ୍ତୁ, ପ୍ଲେୟର୍ ପାଖ ବଲ୍ ଆସିଲା ପର୍ଯ୍ୟନ୍ତ ସେ ଆଟେମ୍ପ୍ଟ ହେଉନାହାନ୍ତି, ବଲ୍ କୋବଡ଼େ ଯାଉଛି, କେଚ୍ ଧରିବାଟା। ଏମିତି କେଚ୍ ବହୁତ ମିସ୍ ହେଉଛନ୍ତି। ଆଟେମ୍ପ୍ଟ ଆଉ ଆଟେଣ୍ଟିଭ୍ ହେବା କଥା। ଇଭେନ୍ ମଝିରେ ମଝିରେ ଦେଖୁଛନ୍ତି, ଆମର ଅଧିନାୟକ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି ପ୍ଲେୟରଙ୍କ ଉପରେ। ତେଣୁ ପଡ଼ିଆ ଭିତରେ ବ୍ୟାଟ୍ସମ୍ୟାନ୍ ଯଦି ସଫିସିଏଣ୍ଟ ରନ୍ ଦେବନି ବ୍ୟାଟ୍ସମ୍ୟାନ୍କୁ, ବୋଲରକୁ ସେ ସେଇ ରନ୍ ଭିତରେ ବଣ୍ଡଲ ଆଉଟ୍ କରିପାରିବନି କି ବୋଲର୍ସକୁ ଯଦି ୱିକେଟ୍ ଦେବାର ସମ୍ଭାବନା ସୃଷ୍ଟି କରିପାରିବେନି, ଯଦି ସାହାଯ୍ୟ ଫିଲ୍ଡରେ ସେତେ ନ କରିପାରିବେ, ତେଣୁ ନ୍ୟାଚୁରାଲି ଅପୋନେଣ୍ଟସ୍ ଗୋଟେ ବଡ଼ ଟୋଟାଲ୍ କରିବେ, ଯେଉଁଟା ପାଇଁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ପଡ଼ିବ ଆମକୁ ଚ୍ୟାଲେଞ୍ଜ ତାକୁ ହଁ କୋପ୍ ଅପ୍ କରିବା ପାଇଁ। ତ ନିଶ୍ଚିନ୍ତ ଫିଲ୍ଡିଂର ବହୁତ କିଛି ମାନ୍ୟତା ଅଛି। ସମସ୍ତେ ଫିଲ୍ଡିଂ ପାଇଁ ଧ୍ୟାନ ଦେବା ଉଚିତ, ଯଥେଷ୍ଟ ଧ୍ୟାନ। ଆଜି ସାର୍ କଥା ଯଦି କହିବା, ତେବେ ବାର୍ବାଡୋସରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ସେତିକି ପାଣିପାଗ କହୁଛି। ତେବେ ସାର୍, ବର୍ଷା ଯଦି ହେଉଛି, ଆମର ତ ନିୟମ ଅଛି, ଯଦି ଖେଳ ହୋଇଯାଉଛି ହୁଏତ ଡିଏଲ୍ ମେଥଡ଼ ଆପ୍ଲାଏ କରାଯାଇପାରେ, ନଚେତ୍ ଯଦି ବି ଖେଳ ନ ହେଉଛି ତାହେଲେ ଆସନ୍ତାକାଲି ପାଇଁ, ରବିବାର ପାଇଁ ରଖାଯାଉଛି। କିନ୍ତୁ ସାର୍ ଯଦି କୁହନ୍ତୁ, ଯଦି ବର୍ଷା ହେଉଛି, ଡିଏଲ୍ ମେଥଡ଼ ଲାଗୁ କରାଯାଉଛି, ସୀମିତ ଓଭରର ଖେଳ ଯଦି କରାଯାଉଛି, ତେବେ କେଉଁଭଳି ରଣନୀତି ବିଶେଷ ଯଦି ଭାରତ ଆପଣାଏ, ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ନେବ, ଯାହା ଭାରତ ପାଇଁ ଫାଇଦା ଦେବ? ଦେଖନ୍ତୁ, ଟସ୍ ତ ନିର୍ଣ୍ଣାୟକ ଭୂମିକା ନିଶ୍ଚୟ ନେବ। ଆପଣ ଦେଖନ୍ତୁ, ଆଉ ବ୍ଲେସିଂ ଇନ୍ ଡିସଗାଇଜ୍ ଯେଉଁ ହେଇଗଲା ଇଂଲଣ୍ଡର, ସେ ଟସ୍ ଜିତିକିରି ସେ ନେଇଗଲେ, ପ୍ରଥମ ନେଇଗଲେ ଫିଲ୍ଡିଂ। ଯେଉଁଟା ପାଇଁ ସେ ଫିଲ୍ଡିଂ ନେଲେ, ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେଲା। କାହିଁକିନା ତା ପୂର୍ବରୁ ମଧ୍ୟ ମୁଁ କହିଛି ଯେ ପିଚ୍ଟା ବହୁତ ସ୍ଲୋ ଅଛି, ଯେଉଁ ଟିମ୍ ଚାହିଁବେ ଏକ୍ସଟ୍ରା ସ୍ପିନରକୁ ଖେଳିବା ପାଇଁ। ତେଣୁ ନ୍ୟାଚୁରାଲି ସେମାନେ ଯେତେବେଳେ ସେକେଣ୍ଡ, ପ୍ରଥମ ଫ୍ରେଶ୍, ଟିକେ ଫ୍ରେଶ୍ ୱିକେଟ୍ ଥିଲା, ସେଥିପାଇଁ ଭାରତ 170 ପର୍ଯ୍ୟନ୍ତ ପଳେଇଲା। ସେମାନେ ଯେତେବେଳେ ପ୍ଲିଜ୍ ଦେଖନ୍ତୁ, ସେଥିରେ ମଧ୍ୟ ଇଂଲଣ୍ଡର ବୋଲରମାନେ ବିଉଟିଫୁଲ୍ ବଢ଼ିଆ ବୋଲିଂ କରୁଥିବେ, ସ୍ପିନର ଯାକ। ତେଣୁ ଆମ ଟାଇମ୍ରେ ତାପରେ ପିଚ୍ ଗଡ଼ୁଛି, ସ୍ଲୋ ହେଉଛି, ଆପଣ ଦେଖନ୍ତୁ ବହୁତ ଜିନିଷ ଟର୍ନ ହେଉଛି, ସେଥିରେ ଆମେ ସ୍ପିନରର ଫାଇଦା ନେବେ। ସେକେଣ୍ଡ ବ୍ୟାଟିଂ ଆମର ଯେତେବେଳେ ଆମେ ସେକେଣ୍ଡ ତାଙ୍କୁ ବୋଲିଂ କଲେ, ସେ ତା ଫାଇଦାଟା ଆମେ ନେଲେ, ଆମର ସ୍ପିନର ବଢ଼ିଆ ପକେଇଲେ। ଆଜି ବାରବାଡିସରେ ମଧ୍ୟ ଏକ୍ଜାକ୍ଟଲି ଯଦି ଆପଣ କହୁଛନ୍ତି ବର୍ଷାର ସମ୍ଭାବନା ଅଛି, ତେଣୁ ଟସ୍ ଜିତି ପ୍ରଥମ ହେଉଛି ବ୍ୟାଟିଂ ନେଇଯିବାଟା ଉଚିତ ମନେ କରିବି ମୁଁ। କାହିଁକିନା ଫ୍ରେଶ୍ ୱିକେଟ୍ରେ ଗୋଟେ ଭଲ ଟୋଟାଲ୍ କଲେ ଆମକୁ ତାଙ୍କୁ ରଖିବା ପାଇଁ ସାହାଯ୍ୟ ହେବ। ତାପରେ ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଅଧିକାଂଶ ପିଚ୍ ଯାକ ସ୍ପିନର୍ସ କାମ ଦେଉଛି। ନିଶ୍ଚିତ କଥା ସାର୍, ଗତ ମ୍ୟାଚ୍ରେ ବି ଇଂଲଣ୍ଡ ବିପକ୍ଷରେ ଆମେ ଦେଖିଛେ ସ୍ପିନର ମାନେ ଅଧିକ ଶକ୍ତିଶାଳୀ ମନେ ହେଉଥିଲେ, ଯେଉଁଥିପାଇଁ ଭାରତ ଗୋଟେ ଭଲ ବିଜୟ ପାଇଲା, ଇଂଲଣ୍ଡ ପରାସ୍ତ ହେଲା। ଆଜି ମ୍ୟାଚ୍ କଥା ଯଦି କହିବା, ବିଶେଷ କରି ଯେଉଁମାନେ ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ମନେ ହୁଅନ୍ତି ବ୍ୟାଟିଂରେ, କ୍ୱିଣ୍ଟନ୍ ଡିକକ୍ ହୁଅନ୍ତୁ ବା ଡେଭିଡ୍ ମିଲର ହୁଅନ୍ତୁ, ଏଭଳି ଯେଉଁମାନେ ବଡ଼ ବ୍ୟାଟ୍ସମ୍ୟାନ୍ ବିଶ୍ୱସ୍ତରୀୟ ରହିଛନ୍ତି, ଯେଉଁମାନଙ୍କର ସାମର୍ଥ୍ୟ ଅଛି ଯେକୌଣସି ମୁହୂର୍ତ୍ତରେ ବି ଖେଳ ନିଜ ସପକ୍ଷକୁ ନେଇଯାଇପାରନ୍ତି, ଏମାନଙ୍କ ପାଇଁ ବିଶେଷ କରି ବୋଲିଂର କ'ଣ ଫର୍ମୁଲା ରହିବ? ଗୋଟେ ହେଲା, ଆପଣ ଯେତେବେଳେ ଗୋଟେ ଅପୋନେଣ୍ଟ ସହିତ ଖେଳା ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟ୍ରାଇକ୍ରେ, ଏବେ ଆମର ରଞ୍ଜି ଟ୍ରଫିରେ ମଧ୍ୟ ଏକ୍ଜାକ୍ଟଲି ସେମିତି କରାଯାଏ କି ଆମର ଯେଉଁ ବଡ଼ ବଡ଼ ଷ୍ଟେଟ୍ ମ୍ୟାଚ୍ କରାଯାଏ, ଆମର ପ୍ଲେୟରଙ୍କ ସହିତ ଚିନ୍ତା କରାଯାଏ କେଉଁ ପ୍ଲେୟର ଲୁପ୍ ହୋଲ୍ କ'ଣ ଅଛି। ତେଣୁ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଖେଳୁଛେ, ତାଙ୍କ ସାଉଥ୍ ଆଫ୍ରିକା ଖେଳୁଛେ, ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ର ତାର ଶୈଳୀଟାରେ ଚର୍ଚ୍ଚା କରାଯାଏ। ତା ପୂର୍ବ ଦିନ ତାର ଭିଡ଼ିଓ ଫିଡ଼ିଓ ଦେଖିକି ସବୁ ଚର୍ଚ୍ଚା କରାଯାଏ, ତା କେଉଁ ଟାଇପ୍ର ବୋଲିଂ ଆଟାକ୍ କରାଯାଏ, ତା କେଉଁ ଟାଇପ୍ର ଆମର ବୋଲର୍ସ ଦରକାର, କେଉଁ ଟାଇପ୍ର ଫିଲ୍ଡିଂ ସେଟିଂ ଦରକାର। ତେଣୁ ସେ ଅନୁସାରେ ଆମେ ବୋଲିଂ ଆଟାକ୍ଟା ନିର୍ଭର କରାଯାଏ। ଯେହେତୁ ସାଉଥ୍ ଆଫ୍ରିକା ଡିକକ୍ ଏଗୁରା ସବୁ ଭାରତରେ ଅଲରେଡ଼ି ଖେଳି ସାରିଛନ୍ତି, ଆଇପିଏଲ୍ ଖେଳିଛନ୍ତି, ଏଇଟା ଆଇପିଏଲ୍ ମଡ଼େଲରେ ହିଁ ଏଇଟା ଟି20ଟା। ତେଣୁ ନିଶ୍ଚିନ୍ତ ରୂପେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ଆମର ପ୍ରସ୍ତୁତ କରିଥିବେ, ମ୍ୟାନେଜମେଣ୍ଟ କରିଥିବେ। ତେଣୁ ଆମକୁ ବିଶେଷ କିଛି ଅସୁବିଧା ହେବନି, କାହିଁକିନା ତାଙ୍କୁ ଖେଳିଛନ୍ତି, ପ୍ଲସ୍ ତାଙ୍କର ପ୍ରତ୍ୟେକ ମ୍ୟାଚ୍ର ଶୈଳୀ, କିପରି ବୋଲିଂ କରୁଛନ୍ତି, କେବଳ ବ୍ୟାଟିଂ କରୁଛନ୍ତି, ସେ ଶୈଳୀ ଯାକରେ ଆମର ହେଉଛି ଚିନ୍ତା କରାଯାଏ। ଆମର ଯେହେତୁ ଆମର ସେଇ ହିସାବରେ ବୋଲିଂ ଆମର କରାହେବ, କାହିଁକିନା ତାଙ୍କର ଖେଳର ଶୈଳୀଟା ଯାହା ଅଛି ସେଇ ଅନୁସାରେ ପୂର୍ବଦିନ ତାଙ୍କର ଦେଖାଯାଏ। ଦେଖାଯାଇକିରି ସେଇ ଅନୁସାରେ ତାଙ୍କର କେଉଁ ବଲ୍ ପଡ଼ିବ, କ'ଣ ପଡ଼ିବ, କେଉଁ ବୋଲର୍ସ ଖେଳିବେ, ତାଙ୍କୁ କି ପ୍ରକାର ଆଟାକ୍ କରାହେବ, ସେ ଅନୁସାରେ ଫିଲ୍ଡିଂ ସେଟିଂ କରାହେବ, ସେ ଅନୁସାରେ କି ବୋଲର୍ସ କେଉଁ ଷ୍ଟମ୍ପରେ ଆଟାକ୍ କରିବ, କ'ଣ କରିବ, ସେ ଅନୁସାରେ। ଗୋଟେ ଦିନ ପୂର୍ବରୁ ଆମର ତାଙ୍କର ଦେଖାଇ ଚିନ୍ତା କରାଯାଏ, ସେ ଅନୁସାରେ ଟିମ୍ ଗୋଟେ ରଣନୀତି ସେ ଅନୁସାରେ ପ୍ରିପେୟାର କରାଯାଏ। ତେବେ ସାର୍, ଯଦି କହିବା ଆମେ 2007 ୱାର୍ଲଡ଼ କପ୍ ପରେ, ବିଶେଷ କରି ପ୍ରଥମ ଥର ସେଇଟା ଥିଲା ଦକ୍ଷିଣ ଆଫ୍ରିକାରେ ସେଇଟା ଆୟୋଜନ ହୋଇଥିଲା, କିନ୍ତୁ ଆଜି ଯେତେବେଳେ ବାରବାଡୋସରେ ଭେଟୁଛି, ଦକ୍ଷିଣ ଆଫ୍ରିକାକୁ ଭେଟୁଛି ଦଳ, ନିଶ୍ଚିତ ଭାବେ ଭାରତୀୟ ଭାବେ ସବୁ ଭାରତୀୟ ନିଶ୍ଚିତ ଆଶା କରିଥିବେ ଯେ ଆମେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିବାର ସୁଯୋଗଟା ହାତଛଡ଼ା କରିବା ନାହିଁ। ସାରା ବିଶ୍ୱବାସୀଙ୍କର ମଧ୍ୟ ନଜର ରହିଛି ମ୍ୟାଚ୍ ଉପରେ। ମୋଟାମୋଟି ସାର୍, ଆପଣ କୁହନ୍ତୁ, ଯେତିକି ବି ଆପଣ ସମୀକ୍ଷା କରୁଛନ୍ତି ଜଣେ କ୍ରିକେଟ କୋଚ୍ ଭାବେ, ଟିମ୍ ସନ୍ତୁଳିତ ଦଳ ହେଉ ବା ବିପକ୍ଷ ଦଳ ହେଉ, ପିଚ୍ ହେଉ, ମୋଟାମୋଟି ଉପରେ ବିଶେଷ କରି କେଉଁ ଧ୍ୟାନ ଗୁଡ଼ିକ ଦେଲେ, କେଉଁ ଦିଗ ପ୍ରତି ଦଳ ଅଧିକ ଫାଇଦାରେ ରହିବ? ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଗୋଟେ ଭଲ ଷ୍ଟାର୍ଟ ଦରକାର, ଓପନିଂ ଷ୍ଟାର୍ଟ। ବ୍ୟାଟିଂର ଓପନିଂ ଷ୍ଟାର୍ଟ ଯେତେବେଳେ ଆମେ ଗୋଟେ ଭଲ ଷ୍ଟାର୍ଟ ନେଲେ କ'ଣ, ଆମର ବଡ଼ ଟୋଟାଲ୍ ହେଲେ ଆମେ ଗୋଟେ ଅପୋନେଣ୍ଟକୁ, ବୋଲରମାନଙ୍କୁ ଯଥେଷ୍ଟ ରନ୍ ଦେଇପାରିବା ଯେ ସେଇ ଭିତରେ ସେମାନେ ବଣ୍ଡଲ ଆଉଟ୍ କରିବା ପାଇଁ। ସେଇଟା ଗୋଟେ ସେଇଠି ବ୍ୟାଟିଂଟା ନିହାତି ଟିକେ ଆଜି ଜୋର ଦେବାକୁ ପଡ଼ିବ। ଆଉ ତୃତୀୟ ହେଲା ବୋଲିଂରେ ଆମେ ଏକ୍ସଟ୍ରା ରନ୍ ନ ଦେଇକିରି fielding well supported by fielders କରିକିରି ଆମେ ଗୋଟେ ଭଲ ଆଟାକିଂ ଯଦି ବୋଲିଂ କରିପାରିଲେ ଆମେ ଗୋଟେ ବହୁତ ଭଲ ପରିସ୍ଥିତିରେ ରହିପାରିବା। ଆଶା ତ ଅଛି, ଭାରତର କ୍ରମାଗତ ଯେଉଁ ବିଜୟ ଲାଭ କରିଛି, ଟିମ୍ ପରଫର୍ମାନ୍ସ ଅଛି, ଟିମ୍ କୋଅର୍ଡ଼ିନେସନ୍ ଅଛି, ଆମର ଆଶା ଅଛି ଆମେ ନିଶ୍ଚୟ ଜିତିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ମୋ ତରଫରୁ ଏବଂ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ମୋବାଇଲ 24 ନ୍ୟୁଜ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଶୁଣୁଥିଲେ ଆପଣମାନେ ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତ ମହାନ୍ତି ସାର୍ଙ୍କୁ। ସାର୍ ଯେମିତି ଆଜି ଫାଇନାଲ ମ୍ୟାଚ୍ ପାଇଁ କହୁଥିଲେ ରଣନୀତି ଯେ ଭାରତର ବ୍ୟାଟିଂ ଅର୍ଡ଼ର ଯାହା ରହିଛି, ବିଶେଷ କରି ରୋହିତ ଶର୍ମାଙ୍କ ସାଙ୍ଗରେ ଯେତେବେଳେ ବିରାଟ କୋହଲି ଓପନିଂ ପାଇଁ ଓହ୍ଲାଉଛନ୍ତି, ସେଥିରେ କିଛି ପରିବର୍ତ୍ତନ ଆସିବା ଦରକାର। ଯେମିତିକି ଯଶସ୍ୱୀ ଜୟସ୍ୱାଲଙ୍କ ନାଁ ସାର୍ କହୁଥିଲେ, ଯଦି left hand right hand combination ଓହ୍ଲାନ୍ତି ତେବେ ଭାରତକୁ ନିଶ୍ଚିତ ଭାବେ ଫାଇଦା ରହିବ। ତେବେ ବ୍ୟାଟିଂ ଲାଇନ୍ଅପ୍ କ'ଣ ରହିବ, ସେଇଟା ତ ଭାରତର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି। ସେଇଭଳି ବୋଲିଂ କଥା ଯଦି କହିବା, ବିଶେଷ କରି ଯେହେତୁ ସ୍ପିନ୍ ବେଶୀ ଘାତକ ସାବ୍ୟସ୍ତ ହେଉଛି ଭାରତର, ମଧ୍ୟ ତା ଉପରେ ଧ୍ୟାନ ରହିବ। ଆଉ ମୋଟାମୋଟି ଟସ୍ ଗୋଟିଏ ବଡ଼ ଭୂମିକା ନେବ, ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କ ନଜର ଆଜି ରାତିରେ ହେବାକୁ ଥିବା ମ୍ୟାଚ୍ ଉପରେ, ଭାରତ ଏବଂ ଦକ୍ଷିଣ ଆଫ୍ରିକା କେମିତି ଲଢ଼େଇ କରୁଛନ୍ତି, ଏ ଯେଉଁ ବିଜୟୀ କିଏ ହେଉଛି। ଭାରତୀୟ ଭାବେ ନିଶ୍ଚିତ ଭାବେ ଚାହିଁବୁ ଆମେ ଦ୍ୱିତୀୟ ଥର ପାଇଁ ଭାରତ ଚମ୍ପିଆନ୍ ହେଉ। ତେବେ ଏ ମ୍ୟାଚ୍ ଉପରେ ସାରା ବିଶ୍ୱବାସୀଙ୍କ ନଜର ଥିବାବେଳେ ସମସ୍ତେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଭାରତକୁ। ଆମେ ମଧ୍ୟ ଚାହିଁବୁ ଭାରତ ବିଜୟୀ ହେଉ, ପୁଣି ଥରେ ଚମ୍ପିଆନ୍ ହେଉ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।